ନମସ୍କାର, ଜୟ ଜଗନ୍ନାଥ। ଆଜିକାର ରେସିପି ଦେଶୀ ଷ୍ଟାଇଲ୍ ଆଉ ଦେଶୀ ଅନ୍ଦାଜରେ ମାଟି କରେଇରେ ଆଳୁଦମ। ଦେଖନ୍ତୁ, ମୁଁ ଏବେ ପ୍ରେସର୍ କୁକର୍ରେ ଆଳୁ, ଲୁଣ, ହଳଦୀ ପକାଇ ଆଳୁକୁ ସିଝିବା ପାଇଁ ଛାଡ଼ିଦେଲି। ଆଉ ଏବେ ଗ୍ରାଇଣ୍ଡର୍ ଜାର୍ରେ କିଛି ପିଆଜ, ଅଳ୍ପ ଅଦା ଆଉ କିଛି ରସୁଣ ଦେଇଦେଲି। ସେଥିରେ ଦୁଇଟି କଞ୍ଚା ଲଙ୍କା ଦେଲି, କାହିଁକିନା କଞ୍ଚା ଲଙ୍କା ଫ୍ଲେଭର୍ଟାକୁ ଇନହାନ୍ସ କରେ। ଏବେ କିଛି କଟା ଟମାଟୋ ମଧ୍ୟ ପକାଇଦେଲି। ଏବେ ତାକୁ ଫାଇନଲି ପେଷ୍ଟ ବି ମଧ୍ୟ ବନେଇ ନେଲି। ଏବେ ଯେଉଁ ଆଳୁକୁ ସିଝିବା ପାଇଁ ଛାଡ଼ିଥିଲି, ସେ ଏବେ ସିଝିଗଲା। ତ ଏବେ କରେଇରେ ତେଲ ମଧ୍ୟ ଗରମ ହେଇଯାଇଛି। ପାଖରେ ରଖିଥିବା ମସଲା, ଗୋଟା ମସଲା ଯେମିତି ତେଜପତ୍ର, ଶୁଖିଲା ଲଙ୍କା, ପଞ୍ଚ ଫୁଟଣ ଦେଇକି ଭଲ ଭାବରେ ଛୁଙ୍କଟାର ରେଡ଼ି କରିଦେଲି। ଏବେ ସେଥିରେ ପିଆଜକୁ ପକାଇବି। ମନେ ରଖନ୍ତୁ, ତେଲ ଯେତେ ଗରମ ହେବ, ଛୁଙ୍କର ଟେଷ୍ଟଟା ସେତେ ସୁନ୍ଦର ଭାବରେ ଆସିବ। ଏବେ ପିଆଜ ବି ପକାଇଦେଲି। ଭଲ ଭାବରେ ଘାଣ୍ଟି ନେଲି। ଏବେ ପିଆଜର ହାଲକା ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲା, ଆଉ ଅଳ୍ପ ସମୟ ତାକୁ ଭାଜିବାକୁ ଦେବା। ଏବେ ଭାଜି ହେଇଗଲାଣି, ଦେଖନ୍ତୁ। ଏବେ ସେଥିରେ ଆମେ ମସଲା ବଟା ହେଇକି ଥିବା ପକାଇଦେବା। ତାକୁ ଭଲ ଭାବରେ ଘାଣ୍ଟି ଦେବା। କିଛି ସମୟ ଘାଣ୍ଟି ସାରିଲା ପରେ ତାକୁ ଆମେ ଘୋଡ଼େଇ ଦେବା। ଏବେ ଦେଖିବା ସେ ଘୋଡ଼ା ହେଇକି ରହିଥିବା କେମିତି ହେଇଛି। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ହେଇ ଆସିଲାଣି, ଭଲ କଲର୍ ବି ମଧ୍ୟ ହେଇ ଆସିଲାଣି। ତାକୁ ଆଉ ଟିକେ ଘାଣ୍ଟି ଦେବା। ସେଇ ଟାଇମ୍ରେ ଆମେ କିଛି ଗରମ ମସଲାରେ ଅଳ୍ପ ଟିକେ ପାଣି ମିଶାଇ ସେଇ କଷା ହେଉଥିବା ମସଲାରେ ଦେଇଦେଲେ ତା ଫ୍ଲେଭର୍ଟା ଆହୁରି ସୁନ୍ଦର ଭାବରେ ଆସିବ। ଏବେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ହେଇ ବି ଆସିଲାଣି ମସଲାଟା। ଅଳ୍ପ ସମୟ ଯେଉଁ ଢାଙ୍କୁଡ଼ି ରଖିଦେବେ। ତାପରେ ଦେଖନ୍ତୁ, ଢାଙ୍କୁଡ଼ି ରଖି ସାରିଲା ପରେ କେତେ ସୁନ୍ଦର କଲର୍ଟି ହେଇଯାଇଛି। ଦେଖନ୍ତୁ, ପୁରା ମସଲାଟା ବହୁତ ଭଲ ଭାବରେ କଷି ହେଇଯାଇଛି। ଏବେ ଆଳୁକୁ ଆମେ ପକାଇଦେଲେ। ତାକୁ ଭଲ ଭାବରେ ଗୋଳେଇ ନେବା ଆଳୁକୁ। ଆଳୁଟି ଭଲ ଭାବରେ କଷି ହେଇଗଲା। ଦେଖନ୍ତୁ, ବହୁତ ସୁନ୍ଦର ଦେଖାହେଉଛି ଆଉ ଟେଷ୍ଟ ବି ବହୁତ ହି ସୁନ୍ଦର ହେଇଥିଲା। ଏବେ ଟିକେ ପାଣି ଦେଇଦେବେ। ଆପଣ ଯଦି ଦହି ଖାଇବା ପାଇଁ ପସନ୍ଦ କରନ୍ତି, ତ ଆପଣ ଦହି ବି ମଧ୍ୟ ଆଡ଼୍ କରିପାରିବେ ଫେଣ୍ଟେଇକି। ତା'ର ଟେଷ୍ଟ ବି ଆଉ କିଛି ଅଲଗା ଲାଗିବ। ଦେଖନ୍ତୁ, ଏବେ ଭଲ ଭାବରେ ଫୁଟିଗଲାଣି। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଫୁଟି ଆସିଲାଣି। ତାକୁ ଭଲ ଭାବରେ ଘାଣ୍ଟି ନେବା। ଏବେ ରେଡ଼ି ହେଇଗଲା।